ଆରେ ସୁନୀଲ, କେମିତି ଅଛ? ମୁଁ ଭଲ ଅଛି ଅଜୟ। ତମେ କୁହ, କୋଉଠୁ ଆସୁଛ? ଆଜି ମୁଁ ମଣ୍ଡିକୁ ଯାଇଥିଲି ମୋ ଫସଲ ବିକ୍ରି କରିବାକୁ। ଏଥର ବହୁତ ଭଲ ଫସଲ ହେଇଛି ଆଉ ଲାଭ ମଧ୍ୟ ଭଲ ମିଳିଛି। ମୋର ମଧ୍ୟ ଭଲ ଲାଭ ହେଇଛି। ମୁଁ ଭାବୁଥିଲି ଯେ ଏଇ ଲାଭରୁ ମୁଁ ଗୋଟାଏ ମୋଟର ସାଇକେଲ କିଣିବି। ହଁ, ମୋର ମଧ୍ୟ ସେଇଆ ଇଚ୍ଛା ଥିଲା, କିନ୍ତୁ ମୁଁ ଫସଲ ବିକ୍ରି କରିବା ପରେ ସିଧା ଡିସିବି ବ୍ୟାଙ୍କକୁ ଗଲି ଆଉ ନିଜର ସ୍ୱର୍ଣ୍ଣ ଋଣର କିସ୍ତି ପରିଶୋଧ କଲି। ଠିକ୍ ସମୟରେ ଋଣ କିସ୍ତି ଜମା କରିବା ବହୁତ ଜରୁରୀ ହେଇଥାଏ ଭାଇ। ବାକି ସବୁ କଥା ତ ପରେ। ମୋର ବି ଡିସିବି ବ୍ୟାଙ୍କରେ ସ୍ୱର୍ଣ୍ଣ ଋଣ ଚାଲିଛି, କିନ୍ତୁ ମୋର ଠିକରେ ମନେ ପଡୁନି ଯେ ମୋ କିସ୍ତି ବକେୟା ଅଛି ନା ନାହିଁ। ଦେଖ ସୁନୀଲ, ଡିସିବି ବ୍ୟାଙ୍କ ଆମ ପରି ଲୋକମାନଙ୍କୁ, ଯେଉଁମାନେ କି ଚାଷ ଏବଂ ଚାଷ ସମ୍ବନ୍ଧିତ କାମରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ସ୍ୱର୍ଣ୍ଣ ଋଣର ଦୁଇଟି ବିକଳ୍ପ ପ୍ରଦାନ କରନ୍ତି। ପ୍ରଥମ, ଯେଉଁଥିରେ 6 ମାସର ବ୍ୟବଧାନରେ ସୁଧ ଜମା କରିବାକୁ ପଡ଼ିଥାଏ ଏବଂ ଦ୍ୱିତୀୟ, ଯେଉଁଥିରେ ଋଣର ଅବଧି ସମାପ୍ତ ହେବା ପରେ ସୁଧ ଏବଂ ମୂଳ ଉଭୟ ଜମା କରିବାକୁ ପଡ଼ିଥାଏ। ତମେ କୋଉ ବିକଳ୍ପ ଚୟନ କରିଛ? ଦୁଇଟି ବିକଳ୍ପ? ଆରେ ଅଜୟ ଭାଇ, ଟିକେ ବିସ୍ତାର ଭାବରେ ବୁଝେଇ ଦିଅ। ଯଦି ତମେ ଡିସିବି ବ୍ୟାଙ୍କରୁ ସ୍ୱର୍ଣ୍ଣ ଋଣ ଓଭରଡ୍ରାଫ୍ଟ ଲିମିଟ୍ ନେଇଛ, ତେବେ 6 ମାସର ସୁଧ ତମର ଋଣ ଖାତାରେ ପ୍ରତି ଏପ୍ରିଲ ଏବଂ ଅକ୍ଟୋବର ମାସର ଶେଷ ତାରିଖ ଆଡ଼କୁ ଲାଗିବ। ଏଥିପାଇଁ ଏହା ଜରୁରୀ ଯେ ଯେଉଁ ଖାତାରୁ ତମେ ସୁଧ ଜମା କରୁଛ, ସେଥିରେ ପୂର୍ବରୁ ହିଁ ଉଚିତ ରାଶି ସୁନିଶ୍ଚିତ କରିନବ। ଆଉ ହଁ, ସୁଧ ସେତିକି ହିଁ ରାଶି ଲାଗିବ, ଯେତିକି ଦିଆଯାଇଥିବା ସୀମାରୁ ଆମେ ବ୍ୟବହାର କରିଛୁ। ବୁଝିଲି। ଆଉ ଦ୍ୱିତୀୟ ବିକଳ୍ପ? ଦ୍ୱିତୀୟ ବିକଳ୍ପ ହେଉଛି ଅବଧିକ ଋଣ, ଯେଉଁଥିରେ ସ୍ୱର୍ଣ୍ଣ ଋଣର ଅବଧି ଶେଷ ହୋଇସାରିବା ପରେ ସୁଧ ଏବଂ ମୂଳ ଜମା କରିବାକୁ ପଡ଼ିଥାଏ। ଯେପରିକି ଯଦି କେହି 6 ମାସର ଅବଧିର ଋଣ ନେଇଥାନ୍ତି, ତେବେ ଷଷ୍ଠ ମାସର ଶେଷ ଆଡ଼କୁ ମୂଳ ଏବଂ 6 ମାସର ସୁଧ ଜମା କରିବାକୁ ପଡ଼ିବ। ଆଉ ଯଦି 12 ମାସର ଋଣ ନେଇଥାନ୍ତି, ତେବେ ଦ୍ୱାଦଶ ମାସର ଶେଷ ଆଡ଼କୁ ମୂଳ ଏବଂ 12 ମାସର ସୁଧ ଜମା କରିବାକୁ ପଡ଼ିବ। ଓ, ବୁଝିଗଲି। ମୁଁ ତ ଡିସିବି ବ୍ୟାଙ୍କରୁ ଅବଧିକ ଋଣ ନେଇଛି, ମାନେ ମୋର ପୂରା ମୂଳ ଏବଂ ସୁଧ ବକେୟା ରହିଛି। କିନ୍ତୁ ଅଜୟ, ଋଣର କିସ୍ତି ଯଦି ବିଳମ୍ବରେ ଜମା କରାଯିବ ତେବେ କ'ଣ ଫରକ ପଡ଼ିବ? ଆଗ ମୋଟର ସାଇକେଲଟା କିଣି ପକାଏ। କଦାପି ନୁହେଁ ସୁନୀଲ। ନିଜର ସୁଧ କିମ୍ବା କିସ୍ତି ଠିକ୍ ସମୟରେ ଜମା କରିବା ବହୁତ ଆବଶ୍ୟକ। ଏହାଦ୍ୱାରା ଆମର ଋଣର ରେକର୍ଡ ଭଲ ହେଇ ରହିବ ଆଉ ତା ସହିତ ଆମକୁ ଡିସିବି ବ୍ୟାଙ୍କରୁ ଭବିଷ୍ୟତରେ ଋଣ ମିଳିବା ବି ସହଜ ହେଇଯିବ। ଯଦି ଆମେ ସୁଧ କିମ୍ବା କିସ୍ତିର ପରିଶୋଧ କରିବାରେ ବିଳମ୍ବ କରୁ, ତାହେଲେ ଆମର ଋଣର ରେକର୍ଡ ଖରାପ ହେଇଯାଇଥାଏ, ଯାହାଦ୍ୱାରା କି କୌଣସି ବ୍ୟାଙ୍କରୁ ଆମକୁ ଋଣ ମିଳିବାରେ ବହୁତ ଅସୁବିଧା ହେଇଥାଏ। ଆଉ ଯେବେ ଲାଭ ମିଳିଛି, ତେବେ ସର୍ବପ୍ରଥମେ ଋଣର କିସ୍ତି ପରିଶୋଧ କରିବା ହିଁ ବୁଦ୍ଧିମାନର କାମ। ଠିକ୍ କହିଛ ଅଜୟ। ମୁଁ ମଧ୍ୟ ସବୁଠାରୁ ଆଗ ଡିସିବି ବ୍ୟାଙ୍କର ଶାଖାକୁ ଯାଇ ନିଜର ଋଣ କିସ୍ତି ଜମା କରିଦେବି। ସୁନୀଲ, ଏବେ ତମକୁ ଡିସିବି ବ୍ୟାଙ୍କର ଶାଖାକୁ ମଧ୍ୟ ଯିବାର ଆବଶ୍ୟକତା ନାହିଁ। ଆଜି ହିଁ ବ୍ୟାଙ୍କ ମ୍ୟାନେଜର ମତେ ବୁଝେଇ କହିଲେ ଯେ ଆମେ ଅତି ସହଜରେ ଯେକୌଣସି ସ୍ଥାନରୁ ମଧ୍ୟ ଋଣ କିସ୍ତି ଅନଲାଇନ୍ ଜମା କରିପାରିବା। ତମେ ଯଦି ଚାହିଁବ, ଏବେ ହିଁ ଜମା କରିପାରିବ। ଆରେ ବାଃ! ତାହେଲେ ଶୁଭ କାମରେ ଡେରି କାହିଁକି କରିବା? ମୁଁ ତ ଏବେ ଜମା କରିଦଉଛି।